ନମସ୍କାର ଦର୍ଶକ ବନ୍ଧୁ, ରଜ ମଉଜରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏଠି ବନ୍ଧୁ ମୋ ସହିତ ଅଛନ୍ତି ରାଉରକେଲାରୁ ପବିତ୍ର ଜେନା ଭାଇ ଆଉ ମ୍ୟାଡ଼ାମ୍ ସ୍ମିତା ଜେନା ଭାଇ, ପାରିବାରିକ ବନ୍ଧୁ। ଆମେ ସବୁ ଏକାଠି ହେଇଛୁ ରଜରେ। ମଉଜ ମଜଲିସ୍ ଚାଲିଛି, ତାର ଭିତରେ ଗପକୁ ମିଶାଇ ଦିଆଯାଇଛି। ଏଇ ଗଳ୍ପ ଆପଣମାନଙ୍କୁ କେମିତି ଲାଗିବ ମୁଁ ଜାଣିନି, ତେବେ ଯାହା ହଉ ବନ୍ଧୁ ସେ ଗଳ୍ପଟିକୁ ଶୁଣିଛନ୍ତି ଏବଂ ମୋତେ ଶୁଣିବାକୁ ଚାହୁଁଛନ୍ତି ମୋଠୁ। ମୋର ମନେ ଅଛି, ଗଳ୍ପଟାକୁ ମୁଁ କହିଦେଉଛି। ଗଳ୍ପର ନାଁ ହେଉଛି ଛଞ୍ଚାଣ। ଛଞ୍ଚାଣ ଗଳ୍ପ ଚ୍ୟାନେଲରେ ନାହିଁ, ଆପଣ ନୂଆ କରି ଶୁଣିବେ। ଧୀରେନ ବାବୁ ଯେତେବେଳେ ବଜାରରୁ ଆସନ୍ତି, ଝାଳନାଳ ହେଇକରି ଆସିବେ ଖରା ଦିନଟାରେ, ଖଣ୍ଡେ ବାଟରୁ ହର୍ନ ବଜେଇବେ, ପେଁ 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 କରି ବଜେଇବେ। ପରିବା ବ୍ୟାଗ୍, ଗ୍ରୋସରୀ ବ୍ୟାଗ୍ ସବୁ ଝୁଲିଥିବ। ସେ ଆଶା କରନ୍ତି ଝିଅଟା ଦୌଡ଼ି ଆସିକରି ବ୍ୟାଗ୍ଟା ଟିକେ ସାହାଯ୍ୟ କରିବେ, ବ୍ୟାଗ୍ଟା ଟିକେ ଧରିଦେଲେ ସାଇକେଲ ଷ୍ଟାଣ୍ଡ ମାରିବେ, ମୋଟର ସାଇକେଲ ଘରକୁ ଆସିବେ। କେବେ ସେମିତି ହୁଏ? ସେ ଝିଅଟା ମହା ଜିଦିଆ ଝିଅ, ରୁନୁ ମହା ଜିଦିଆ ଝିଅ। କେବେ କେବେ ସେମିତି ଆସେନି, ସବୁବେଳେ ସେ ହର୍ନ ମାରିବେ, ବେଲ୍ ମାରିବେ ଦୁଆରେ ବି ଝିଅ ପିଟେଇ ମାରିବେ, ତାର ସେ କ'ଣ କ'ଣ କରୁଥିବ, ଭାରି ବ୍ୟସ୍ତ ହୁଅନ୍ତି। ଆଜି ହର୍ନ ମାରିଛନ୍ତି ନା ନାଇଁ ସେ ଜାଣିନାହାନ୍ତି, ରୁନୁ ଆସି ଦୁଆରେ ଠିଆ। ଆଶ୍ଚର୍ଯ୍ୟ ହେଇଗଲେ, କ'ଣ ହେଲା ଆଜି ଝିଅ କ'ଣ ଆସି ଦୁଆରେ ଠିଆ, ସତୁ ସତୁ ଏ ବ୍ୟାଗ୍ଟେ ଧରିଛନ୍ତି, ପରିବାପତ୍ର ଧରିଛନ୍ତି। ବାବା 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 ଆସ ଆସ ଘରକୁ ଆସ ଘରକୁ ଆସ କହିକି ବ୍ୟାଗ୍ଟା ଧରିଦେଲା। ଇଏ ପୁରା ଲଙ୍କାରେ ହରିଶବ୍ଦ କରି ଚମକି ପଡ଼ୁଛନ୍ତି, କ'ଣ ଆଜି ହେଇଛି ଝିଅର। ବ୍ୟାଗ୍ଟା ଧରିଦେଲା, ଇଏ ଏଠୁ ଆରାମସେ ଷ୍ଟାଣ୍ଡ ମାରିଲେ, ଯେମିତି ସେ ସ୍ୱପ୍ନ ଦେଖନ୍ତି, ଷ୍ଟାଣ୍ଡ ଫାଣ୍ଡ ମାରିକି ଏକ ରକମ ବାପାଙ୍କୁ ଟାଣି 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 ଟାଣି, ଗୋଟେ ହାତରେ ପରିବା ବ୍ୟାଗ୍, ଗୋଟେ ହାତରେ ବାପାଙ୍କୁ ଧରିଦେଲେ। ଆସ ଆସ ଆସ, ଦେଖ ଦେଖ, ଭିଡ଼ି ନେଇଛି ଭିତରକୁ। ବାପା କହିଲେ ଆରେ ମା କ'ଣ ହେଲା କ'ଣ, ମୁଁ ଚପଲ କାଢ଼େ। ବଡ଼ କଷ୍ଟ ଚପଲ ଫପଲ କାଢ଼ିକିରି ଯାଇକି ସେଠି ପହଞ୍ଚନ୍ତି। ଆଉ ଘର ଭିତରେ ପହଞ୍ଚିଲା ଝିଅ ନେଇକିରି କ'ଣ ମୋବାଇଲଟା ଦେଖାଉଛି, ଆଉ ମୋବାଇଲଟାକୁ ଚାହିଁ ଦେଇଛନ୍ତି ବାପା ଧୀରେନ ବାବୁ। କହୁଛନ୍ତି ଆରେ ଇଏ ଅଧା ଲଙ୍ଗଳା ମାନେ ଅଳ୍ପ ପୋଷାକରେ ଥିବା ଝିଅଟା କିଏ ସେ, କାହିଁ ତା ଫଟୋ ମୋତେ ତୁ ଦେଖାଉଛୁ? ଝିଅ ବିଗିଡ଼ି ଯାଇ କହୁଛି, କହୁଛି ତମ ବାପା ତ ରିଟାୟାରମେଣ୍ଟ ପାଖେଇଲାଣି, ତମେ 60 ବର୍ଷ ହବା ଉପରେ, ତମେ ଚିହ୍ନି ପାରୁନ ନିଜ ଝିଅଟାକୁ, ରୁନୁଟାକୁ ଚିହ୍ନି ପାରୁନ? ରୁନୁ ଏଇଟା ତୁ? ବାପା ସେ ପରଦାକୁ ଚାହିଁ ପାରୁନଥାନ୍ତି। ଝିଅ କିନ୍ତୁ ବାହାଦୁରୀ ମାରି କହିଛି, ଏଇ ଯୋଉ ଡ୍ରେସ୍ ଦେଖ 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 ଦେଖ, ଏଇ ଯୋଉ ଡ୍ରେସ୍, ଏଇ ଡ୍ରେସ୍ଟା ଅଳକା ଦୋକାନରୁ କିଣିଲା ବେଳେ ତମେ ମୋ ନାକରେ ଦମ କରିଦେଇନ। ମୁଁ କହୁଛି କିଣିବି, ମୋତେ ପସନ୍ଦ, ତମେ କହୁଛ ନା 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 ଏ ବାଜେ ପୋଷାକ ତୁ ନେଇପାରିବୁନି। ଟଣା ଅଟା ସେ ଦୋକାନୀ ଆଗରେ କମ୍ ବେଜିତ ମୋତେ ତମେ କରିଥିଲ। ଦେଖ ତମ ବେଜିତକେ ଦେଖ, ଏବେ ଦେଖ ଏଇ ପୋଷାକରେ 480 ଲାଇକ୍, 280 କମେଣ୍ଟସ୍, କ'ଣ ଲେଖିଛନ୍ତି ପଢ଼ ପଢ଼। ଝିଅ ଗୋଟି ଗୋଟି କରି କମେଣ୍ଟସ୍ ମୋତେ ଦେଖାଉଛି ଧୀରେନ ବାବୁକୁ। ଧୀରେନ ବାବୁ କହୁଛନ୍ତି ଧୀରେ ଧୀରେ ଲାଇକ୍ସ ଆଉ କମେଣ୍ଟ ସଂଖ୍ୟା ବଢ଼ି ଚାଲିଥିଲା। ସ୍ୱଳ୍ପ ବୟସ୍କ, ମଧ୍ୟବୟସ୍କ, ଅତି ବୟସ୍କ ଛଞ୍ଚାଣମାନଙ୍କର କମେଣ୍ଟରେ ଭରି ଯାଉଥିଲା ଧୀରେ ଧୀରେ ମୋବାଇଲର ପରଦା। ଇଏ ଥିଲା କାହାଣୀ ଛଞ୍ଚାଣ। ପବିତ୍ର ଭାଇ, ଏ କାହାଣୀ ଉପରେ ଆପଣଙ୍କର ମତାମତ କୁହନ୍ତୁ। ଏ କାହାଣୀ ମାନେ ଆଧୁନିକତାର ଯୋଉ କେମିତି ଆମ ସଂସାର ପରିବେଶକୁ ଆମକୁ ନଷ୍ଟ କରିଦେଉଛି, ଏଇଟା ଗୋଟେ ନିଚ୍ଛକ ଛବିଟି। ବାପା ତାକୁ ବିରୋଧ କରୁଛି ଏଭଳିଆ ଡ୍ରେସ୍, ସେ ଆଧୁନିକତାକୁ ଦେଖେଇବ ପାଇଁ ଲୋକ ମୋତେ ପ୍ରଶଂସା କରୁଛନ୍ତି ଭାବି ସେ ଫଟୋ ଛାଡ଼ୁ। ଏ ହେଉଛି ସତ୍ୟତା ଆଜିର ସମାଜରେ। ଛଞ୍ଚାଣ ନାମକରଣର ଯଥାର୍ଥତା ଆପଣ ବୁଝିପାରିଲେ? ଅଳ୍ପ ବୟସ୍କ, ମଧ୍ୟବୟସ୍କ, ଇଏ ବୟସ୍କ ସେଇମାନେ ଛଞ୍ଚାଣ। ଛଞ୍ଚାଣ ନଜର ପଡ଼ିଲା କାହା ଉପରେ? ସେ ଯୋଉ ଡ୍ରେସ୍ ଉପରେ, ଆଧୁନିକ ଡ୍ରେସ୍ ଉପରେ। ତାହେଲେ ଝିଅ ଭାବୁଛି ଲାଇକ୍ କରୁଛନ୍ତି, କିନ୍ତୁ ବାସ୍ତବରେ ସେ କଞ୍ଚା ଚୋବେଇ ଯିବେ ଛଞ୍ଚାଣ, ଛଞ୍ଚାଣ ଝାମ୍ପି ନେବ, ଝାମ୍ପି ନେବ। ସମସ୍ତେ ବୁଝିପାରୁନି। ଯାଉ ପବିତ୍ର ଭାଇ, ଏଇ କାହାଣୀଟି ଯେତେବେଳେ ଲୋକମାନେ ଶୁଣିଲେ, କାହିଁକିନା ଅନେକ ଆଶାରେ ପଢ଼ା ହେଲାଣି, ପ୍ରାୟ 50-60 ଆଶାରେ ପଢ଼ା ହେଇଛି, ଫିଡ଼ବ୍ୟାକ୍ ଆସିଲା ଯେ ସାର୍ ଆପଣ ଆଉ ଗୋଟେ ତାକୁ କଣ୍ଟିନ୍ୟୁ କରନ୍ତୁ, ଆଉ ଗୋଟେ ତାର ସିକ୍ୱେଲ୍ ଲେଖନ୍ତୁ, ଏମିତି ସବୁ ହେଲା। ତ ମୁଁ ତାର ବାଧ୍ୟ ଗୋଟେ ସିକ୍ୱେଲ୍ ଲେଖିଛି। ସେ ସିକ୍ୱେଲ୍ ବି ବହୁତ ଜାଗାରେ ପଢ଼ା ସରିଲାଣି, ବହୁତ ଖୁସି ହେଉଛନ୍ତି ଲୋକମାନେ। ଆପଣମାନଙ୍କୁ ବି ଛଞ୍ଚାଣ ପାର୍ଟ 2ଟା ମୁଁ ଆପଣଙ୍କୁ ଶୁଣେଇ ଦେଉଛି। ସେଇ କାହାଣୀରେ ଏବେ ଘରର ସବୁଠାରୁ ବଡ଼ ସମସ୍ୟା ହେଲା ଧୀରେନ ବାବୁଙ୍କର ରୁନୁର ମୋବାଇଲଟା ଖରାପ ହେଇଯାଇଛି। ସେ ବିଚାରି ଆଉ ମୋବାଇଲ ଦେଖିପାରୁନି, ଭିଡ଼ିଓ ଫିଡ଼ିଓ କିଛି ଆସୁନି, ଖାଲି କଲ୍ ରିସିଭ୍ କରି ହେଉଛି, କ'ଣ ଭିଡ଼ିଓ ଫିଡ଼ିଓ ସବୁ କ୍ରାସ୍ କରିଯାଇଛି। ଆଚ୍ଛା ଇଏ ତ କିରେନଟିଏ, ଏ ଭିତରେ ସିଏ ନେଇକିରି ବାପୁଜୀ ନଗରରେ ଫୋନ୍ଟାକୁ ଦେଖେଇଛନ୍ତି। ସେ କହିଛି ଆଜ୍ଞା 4-5 ହଜାର ଲାଗିବ। 4-5 ହଜାର କିରାନୀ ଚାକିରି କରିପାରୁନାହାନ୍ତି। ଯାହା କରନ୍ତେ, ଏବେକୁ 2 ମାସ ହେଲା ଦରମା ମିଳୁନି। ତ ତାଙ୍କର କରିବାର ଇଚ୍ଛା, କିନ୍ତୁ ଭାବୁଛନ୍ତି କଲେ କ'ଣ ହବ? ଝିଅର ମାଟ୍ରିକ ପରୀକ୍ଷା, ଫୋନ୍ଟା ଖରାପ ହେଇଛି ତ ଭଲ ହେଇଛି, କ'ଣ ମିଳିବ? ସେ ଆଣିବି କିଆଁ? ସେ ଦେଖିବ କାହିଁ? ମୁଁ ତାକୁ ରାଗୁଥିବି କାହିଁକି? ତା ମୁଁ ରାଗିବାଟା ବଡ଼ କଥା ନୁହଁ, ସିଏ ତ ପରୀକ୍ଷାରେ ଫେଲ୍ ହେବ ବା ଖରାପ କରିବ। ତେଣୁ ଭଲ ହେଇଛି, ଫୋନ୍ଟା ଖରାପ ହେଇଛି, ଆହୁରି ଭଲ ହେଇଛି ଦରମାଟା ମିଳିବ। ଦରମା ମିଳିଥିଲେ ଝିଅ ରଖେଇ ଦିଅନ୍ତାନି। ତେଣୁ ଦରମା ମିଳିବାକୁ ନେଇ ସେ ଦୁଃଖିତ ହେବା ଅପେକ୍ଷା ବରଂ ଭିତରେ ଭିତରେ ଖୁସି ହେଉଛନ୍ତି, ବାକିରେ ସେଗାରେ ଚଳୁଛନ୍ତି। ଏମିତିରେ କିଛି ଦିନ ବିତିଗଲା। ସେଦିନ ଅଫିସରେ ପହଞ୍ଚୁ ପହଞ୍ଚୁ ଖବରଟି, ଖୁସି ଖବରଟି ପାଇଲେ। ସାଙ୍ଗ ସାଥୀ କିରାନୀଟି ଗଲେ, "ସାର୍, ଆକାଉଣ୍ଟକୁ ପଳେଇଛି।" "ହେଁ, ଆକାଉଣ୍ଟକୁ ପଳେଇଛି? ତାହେଲେ ଦରମା ମିଳିଗଲା। ଆଚ୍ଛା, ଭଲ କଥା, ଭଲ କଥା।" ସମସ୍ତେ ଖୁସି ହେଉଥାନ୍ତି। ଏକ ମୁହଁଟି କିନ୍ତୁ ଧୀରେ ଧୀରେ, ସମସ୍ତଙ୍କ ମୁହଁ ଖୁସିରେ ଚଉଡ଼ା ହେଲା ବେଳକୁ ଏକ ମୁହଁଟି ଧୀରେ ଧୀରେ ଝାଉଁଳୁଛି। କାରଣ ମୋବାଇଲ ଫୋନ୍ଟା ସଜ କରିବାକୁ ପଡ଼ିବ, ପଇସାଟା ମିଳିଗଲେ ତ ଅସୁବିଧା ନା, ସେଇ ବାହାନାରେ ଝିଅଠୁ ବଞ୍ଚିଥିଲେ। ତେଣୁ ସିଏ ଭାରି ଦୁଃଖିତ ହେଉଛନ୍ତି। ତ ଯାହା ହଉ, ଅଫିସ୍ ସରିଲା ପରେ ଗ୍ରୋସରୀ ଫୋସରୀ ଯାହା ଯେମିତି କିଣିକି, ବାକି ସୁଜାସୁଜି କରିକିରି, ଆହୁରି ଫ୍ରେଶ୍ ଫ୍ରେଶ୍ ଧରିକି, ସବୁ ପଇସା ପତ୍ର ଧରିକିରି ଘରକୁ ଯେତେବେଳେ ବାହାରିଛନ୍ତି, ବାଟରେ ଭାବୁଛନ୍ତି, ଆରେ ଏଗୁଡ଼ାକ ଦେଖିଲେ ତ ସ୍ତ୍ରୀ ପଚାରିବେ, "ଭାଇ, କ'ଣ ଆଜି ଦରମା ମିଳିଲା କି?" ସେଠୁ କହିଲା, ନା, ଦରମା ମିଳିବା କହିଲା ମାନେ ବିପଦ। ଆଚ୍ଛା, ନାହିଁ କହିଲେ ବି ବିପଦ। କିନ୍ତୁ ନାହିଁ କହିଲେ ଗୋଟେ ଲାଭ ଅଛି। କ'ଣ? ସେଇଟା ମିଛରେ ଯିବନି। କାରଣ 2 ମାସ ଜାଗାରେ ବର୍ତ୍ତମାନ 3 ମାସ, 4 ମାସ ହେଇଗଲାଣି ମିଳିନି, ଆଜି ବି ମିଳିନି, ଅସୁବିଧା କ'ଣ ଅଛି? ମିଳିନି ବୋଲି ମୁଁ ଯେମିତି ହେଲେ କହିବି। ଚୁପ୍ କିନା ଯାଇକି ଲୁଚିକି ସେ ପରିବା ବ୍ୟାଗକୁ ଥୋଇଦେବି। ଗ୍ରୋସରୀ ଫୋସରୀକି ପଚାରିଲେ କହିଦେବି ଦରମା ମିଳିନି, ଆଉ କ'ଣ, ଗଲା ସରିଲା। ଏତେ ଟେନସନ୍ ନେବାର ନାହିଁ। ଦରମା ମିଳୁଥାଉ, ଇଏ କ'ଣ ଦେଖୁଛି ଦରମା ମିଳିଲା ନ ମିଳିଲା? ତେଣୁ ପୁରା ଡିସାଇଡ଼୍ କଲେ ଯେ ନାଇଁ, ଦରମା ମିଳିନି ବୋଲି କହିକିରି ମୁଁ ଯିବି। ହଁ, ଘଣ୍ଟି ବଜେଇଲେ, ଝିଅ ଆସିଲାନି। ତାଙ୍କର ସେ ପୁଣି ସେ ଅଭ୍ୟାସ ବଶତଃ ଭିତରେ ପଶିଲେ। ପଶିକି ଚୁପଚାପ ଚୁପଚାପ ଯାଇକିରି ପରିବା ବ୍ୟାଗ୍, ଗ୍ରୋସରୀ ବ୍ୟାଗ୍କୁ ରୋଷେଇ ଘରେ ଥୋଇ ଦେଇକିରି ଆସିକିରି ବାଥରୁମ୍ରେ ପଶିଗଲେ। ବାଥରୁମ୍ରେ ପଶିଯାଇକି ଭିତରୁ ଦୁଆରଟା ଦେଇଦେଇକି ଯେତେବେଳେ ସାୱାରଟା ବନ୍ଦ କରିଦେଇ ଚକ୍ରି ପାଣିଟା ପଡ଼ିଛି, ଖୁସି ମନରେ "आने से उसके आए बहार" ପୁରା ଗୀତ ଗାଇବାକୁ ଆରମ୍ଭ କଲେ। ଏଠୁ ପଟକି ନିଜ ପାଟିଟାକୁ ବନ୍ଦ କଲେ, କ'ଣ କଲି? "आने से उसके आए बहार", ପଇସାଟା ଆସିଛି ଯେତେବେଳେ ବସନ୍ତ ଆସିଛି, ପାଟୁ ଖୁସିରେ ବାହାରି ପଡ଼ୁଛି, କାଳେ ଜାଣିଦେବେ। ଗୀତର କହୁଛନ୍ତି, ଚାପି ରଖିକି ଭିତରୁ ଧୀରେ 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 ମୁହଁକୁ ଶୁଖେଇକି, ଗାଧେଇଲା ପରେ ନର୍ମାଲ ମଣିଷଟା ଫ୍ରେଶ୍ ଦିଶେ, ମୁହଁଟାକୁ ଶୁଙ୍ଘେଇକି ଭିତରୁ ଏମିତି ବାହାରିଲେ। ମିସେସ୍ କହିଲେ, "ଆଚ୍ଛା ହଉ, ବସ ବସ, ମୁଁ ତମ ପାଇଁ ଚା କରିକି ଦେଉଛି।" ସେଠୁ ଅଭ୍ୟାସ ବଶତଃ ଟିଭିଟାକୁ ଖୋଲିଲେ। ଟିଭିଟା ତ ଦେଖିବେନି ସିଏ, କାରଣ ଝିଅର ମାଟ୍ରିକ ପରୀକ୍ଷାରେ ବାପା ମା ମାନେ ଟିଭି ଦେଖନ୍ତି କି? ଟିଭି ଦେଖନ୍ତିନି, ସ୍କ୍ରୋଲିଂ ପଢ଼ିବେ ନା ଆଉ। ତେଣୁ ଟିଭିଟା ସାଉଣ୍ଡ ଜିରୋ କରିକି, ଅଭ୍ୟାସ ଯେମିତି ତାଙ୍କର, ଟିଭିରେ କିଛି ଦେଖିବା, ଖାଲି ଦେଖିବେ ଆଉ ସ୍କ୍ରୋଲିଂରୁ ନ୍ୟୁଜ୍ଟା ଶୁଣିବେ, ଏତିକି ଖାଲି ତାଙ୍କ କାମ। ଟିଭିରୁ ଆୱାଜ ଆସିବନି। ସେଇଠି ବସିକି ସେ ଦେଖୁଛନ୍ତି। ସେପଟେ ଦେଖିଲା ବେଳକୁ ଝିଅଟା ବସିକି ପଢ଼ୁଛି, ଗୋଟେ କ'ଣ ଗୋଟେ ପଢ଼ୁଛି। ଆଉ ପତ୍ନୀ ଚା କରିକିରି ଆଣିଲେ। ଯେତେବେଳେ ବଢ଼େଇ ଦେଇଛନ୍ତି ଦେଇକିରି ପତ୍ନୀ ପଚାରିଲେ, "ହୟୋ, କ'ଣ ଆଜି ଭାରି ଖୁସି ଜଣାପଡ଼ୁଛ? ଯେତେ ଲୁଚେଇଲେ ବି ଦିଶୁଛି ଖୁସିଟା। ପରିବା ପତ୍ର ଆଣିଛ, ଦରମା ମିଳିଲା କି?" "ନା, ନାଇଁ, ଏଇ ବାକିରେ ତାଠୁ ଆଣିଛି ଏଠି।" ଆଉ ଓହୋ, ବିଶେଷ କଣ୍ଟାଟା କରିଥିଲା। "ହଉ, ଚା ନିଅ।" ଚା ପିଇକୁ ମନଟା ତ କୁରୁଳୁଛି ଖୁସିରେ। ସେଠୁ କହୁଛନ୍ତି, "ହୟୋ ମ୍ୟାଡ଼ାମ୍, ଅଫିସରୁ ଆସିଲା ପରେ ଟିଭିଟା ଟିକେ ଦେଖୁଥିବ, ପତ୍ନୀ ଆଣିକି ଚା ଦେବେ, ତାର ଯେଉଁ ମଜା, ଆଉ ତାଠୁ ବେଶୀ ମଜା କ'ଣ କହିଲ?" ପତ୍ନୀ କହିଲେ, "କ'ଣ?" ନା, ସେ ଝିଅଟା ବସିକି ପାଠ ପଢ଼ୁଛି, ଆଉ ପିଲାମାନେ ପାଠ ପଢ଼ୁଥିବାର ଦୃଶ୍ୟଠୁ ଭଲ ଦୃଶ୍ୟ ପୃଥିବୀରେ କେଉଁଟା ନାଇଁ, ଭାରି ଭଲ ଲାଗୁଛି ଗୋ। ସେଠୁ ସେ କହିଲେ, କିଛି ସମୟ ପରେ କହିଲେ, "ହେଇ ଜାଣିଛ ଆଉ କ'ଣ ହେଇଛି? ଝିଅର ଜନ୍ମଦିନ ପରା ପରଦିନ।" "ହେଁ?" ଏଇ ଜନ୍ମଦିନକୁ ଶାଢ଼ୀ କିଣିଥିଲା, ସେଇ ଲୁଗା କିଣିଥିଲା, ଡ୍ରେସ୍ କିଣିଥିଲା, ସେଇ ଜନ୍ମଦିନକୁ କିଣିଥିଲା। ସେ ଜନ୍ମଦିନ କଥା ଶୁଣିକି ଛାନିଆ ହେଇଗଲେଣି, ମନେ ମନେ ଆତଙ୍କିତ। ଏଙ୍କ ଆତଙ୍କଟାକୁ ମିସେସ୍ ବୁଝିପାରିଲେ। କ'ଣ କଲେ ନା, "ବ୍ୟସ୍ତ ହନି, ଝିଅ କହିଛି ଏଥର ପୋଷାକ ଦୋକାନକୁ ସିଏ ଯିବନି, ବାପା ଯିବେ। ତାଙ୍କ ରୁଚିରେ ଯେମିତି ସେ ଭଦ୍ର ଭାବୁଛନ୍ତି, ସେମିତିଆ ଡ୍ରେସ୍ଟେ କିଣିକିରି ଆଣିବେ, ଆଉ ଯଦି ତାଙ୍କୁ ଦରମା ମିଳିଥାଏ, ନହେଲେ ବି ଦରକାର ନାହିଁ।" କହିଲେ, ଝିଅ ଏତେ ବିଚାରବନ୍ତ ଭିତରେ ହେଇଗଲାଣି। ଆଶ୍ଚର୍ଯ୍ୟ ହେଲେ। ଏକ କଥା ବୁଝିକି ପତ୍ନୀ କହୁଛନ୍ତି, "ବୁଝିଲ ଝିଅର କେମିତି ଜ୍ଞାନ ହେଲା? ତାକୁ ଦେଖି ତା ସାଙ୍ଗ ସଲମା, ସିଏ କ'ଣ କରିଛି, ଘର ସିନ୍ଦୁରିଆ, ସିଏ କ'ଣ କରିଛି ନା ଏମିତି ଗୋଟେ ଡ୍ରେସ୍ ଫ୍ରେସ୍ କିଣିକି ଫଟୋ ଉଠେଇକି ପଠେଇଦେଲା। ତାକୁ ଏମିତି ସବୁ କମେଣ୍ଟ ଆସିଲା ଯେ ତା ଭାଇ ଯାଇକି ସେ ଟୋକାକୁ ଧରିଲା, କଥା ଛୁରା ମାଡ଼ ଯାଇ ଗଲା। ଭାଇଟା ତାର ସଲମାର ଛୁରା ମାଡ଼ ଖାଇ ପଡ଼ିଛି। ଆଉ ସେଇ ଡରରେ ଝିଅ ସାବାଡ଼ ହେଇଯାଇଛି। ଆଉ ଝିଅ ସେଥିପାଇଁ କହିଛି ଏଥର ବାପା କିଣିବେ।" ହୋ, ବଞ୍ଚିଗଲା ମଣିଷ। ଯାହା ହଉ, ଝିଅର ବୁଦ୍ଧି ହେଇଗଲାଣି। ସେ ସବୁ କହିଲା କହିଲା, "ତଥାପି ବାପାଙ୍କୁ କହିବୁ ଡ୍ରେସ୍ ଫ୍ରେସ୍ ପାଇଁ।"